ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ମୁଁ ଆଉ ମୋ ଯା ଆମେ ବାହାରିଗଲୁ ଗୋଟେ ଜାଗା। କେଉଁଠି ଯାଉଛି, ଚାଲନ୍ତୁ ଆଗକୁ ଆଗକୁ କହିବି। ଆମେ ଆସି ସେ ଜାଗାରେ ପହଞ୍ଚିଗଲୁ। ସେ ଜାଗାଟା ହେଉଛି ମା ଦାଣ୍ଡକାଳୀ, ଯେଉଁଠି ସମସ୍ତେ ଗାଡ଼ି ପୂଜା କରନ୍ତି। ଆଉ ଆମେ ଆସିଛେ ଦୁଇ ଜଣ ଗାଡ଼ି ପୂଜା କରିବା ପାଇଁ। ମୋ ଗାଡ଼ି, ମୋର ଖାଲି ସ୍କୁଟି, ପୂଜା କରିନଥିଲି। ଗାଡ଼ି 5 ବର୍ଷ ହେଲା କିଣିଲେଣି, କିନ୍ତୁ ଗାଡ଼ି ପୂଜା କରିନଥିଲି। ମାଆଙ୍କ କତିର ଟିକେ ସେଠି ଚିଠା କରିକି ନନାଙ୍କ କତିର ପୂଜା ସଜ ନେଇ ଆସିକି ପହଞ୍ଚିଗଲେ ମାଆଙ୍କ କତିର ପୂଜା କରିବା ପାଇଁ। 5 ବର୍ଷ ହେଲାଣି ଗାଡ଼ି କିଣିଲିଣି, କିନ୍ତୁ ଆଜି ଯାଏଁ ମାଆଙ୍କ କତିର ପୂଜା କରିନଥିଲି। ମହାଦେବଙ୍କ କତିର କରିଥିନି, କିନ୍ତୁ ମାଆଙ୍କ କତିର କରିନଥିଲି। ସେଥିପାଇଁ ଗାଡ଼ିର ଟିକେ ଦୁନିଆ ପ୍ରୋବ୍ଲେମ୍ ହେଉଥିଲା। ଆଉ ସ୍ଥିର କଲେ ଗାଡ଼ି ଟିକେ କଲର୍ ଫଲର୍ କରିକି ଆଉ ମାଆଙ୍କ କତିରେ ପୂଜା କରିବା ପାଇଁ। ନନା ସବୁ ପୂଜା ବାନ୍ଧିବା ପାଇଁ ଗାଡ଼ିର ସଜ କରିକି ଆସିଲେ ଗାଡ଼ି ପୂଜା କରିବା ପାଇଁ। ଆଉ ସବୁ ଜିନିଷ ତ କିଣା ହେଇଥିଲା। ସମସ୍ତେ ପ୍ରାୟ କରନ୍ତି ଏଠି ଗାଡ଼ି ପୂଜା। ଗାଡ଼ି ପାଇଁ ଏ ଜାଗାଟା ଫେମସ୍, ସମସ୍ତେ କରନ୍ତି। କିନ୍ତୁ ମୁଁ ବୁକି ବାଡ଼ି ଗାଡ଼ି ପୂଜା କରିନଥିଲି, କରିନଥିଲି, ରହିଯାଇଥିଲା ହେଳାର। ଆଉ ସେଇଥିପାଇଁ ମା ତାପରେ ଚାହିଁଲେ, ଯେତେ ଯାଏ ମା ନ ଚାହିଁବେ ମାଆଙ୍କ କତିକି ଆସିହେବନି। ମା ଚାହିଁଲେ ଯେ ଏବେ ମୋ ଗାଡ଼ି ପୂଜା ହଉ। ବହୁତ କ୍ଷତି ହେଇଛି ମୋ ଗାଡ଼ିର। ହେଲା ପରେ ଗାଡ଼ି ଆସିଲା ପୂଜା ହେବା ପାଇଁ। ପୂଜା ସରିଲା ପରେ ନନା କହିଲେ ମୋତେ ଚଲେଇବା ପାଇଁ। ମୁଁ ତ ଯେଉଁ ବାଙ୍ଗରା ଟାଙ୍ଗରା ଲୋକ, ମୋ ଗୋଡ଼ ପାଉନଥାଏ ବିନା ଜୁତାରେ। ତଥାପି ମୁଁ ଫାଷ୍ଟ ଚଲେଇନି, ଟିକିଏ ଖଣ୍ଡେ ଚଲେଇଦେନି, ଆଉ ବେଶୀ ଚଲେଇଲିନି। ଆଉ ତ ମୋ ଯା ତ ଯାଇଥିଲା ମୋ ସାଙ୍ଗରେ ଚଲେଇବା ପାଇଁ, ଆଉ ମୁଁ କାହିଁ ଏତେ କଷ୍ଟ କରିମି? ତାପରେ ଆମେ ଗଲୁ ମନ୍ଦିରକୁ ପ୍ରସାଦ ଖାଇବା ପାଇଁ। ମାଆଙ୍କ ପ୍ରସାଦ ଟିକେ ଖାଇଲେ, ଘର ପାଇଁ ବି ଟିକେ ଆଣିଲୁ। ଖାଇସାରିକି ଘରକୁ ଏବେ ଫେରିଲୁ। ଘରକୁ ଫେରିଲା ବେଳେ ବାଟରେ ଗୋଟେ ଜିନିଷ ପଡ଼ିବ, ଆଗକୁ ଗଲେ ଦେଖିବେ। ଏଇଟା କେଉଁ ଜାଗା କହିଲ ଦେଖି? ଏଇଟା ହେଉଛି ବାରିକପୁର ହାଟ। ଟିକେ ବୁଲିଗଲେ ଧାନ ଉଁସିବା ପାଇଁ ଯେଉଁ ପୁରେଇବା ପାଇଁ ଆମର ବୁରା ନଥିଲା, ସେଇଥିପାଇଁ ବୁରା 10 ପଟ ଖଣ୍ଡେ କିଣିକି ନେଇକି ପଳେଇ ଆଇଲେ। ରହୁଛି, ଜୟ ଜଗନ୍ନାଥ।